ମହାକୁମ୍ଭ ମେଳାରେ ଭୟାବହ ଭାଗଦୌଡ଼, ଅନେକ ମୃତ, ଅନେକ ଆହତ। ଭାରତର ପ୍ରୟାଗରାଜରେ ଆୟୋଜିତ ମହାକୁମ୍ଭ ମେଳାରେ ଆଜି ଏକ ଦୁଃଖଦ ଘଟଣା ଘଟିଛି। ମୌନି ଅମାବାସ୍ୟାର ପବିତ୍ର ସ୍ନାନ ସମୟରେ ସଙ୍ଗମ ଘାଟରେ ଭକ୍ତମାନଙ୍କର ଭିଡ଼ରେ ଏକ ଭାଗଦୌଡ଼ ସୃଷ୍ଟି ହୋଇଥିଲା, ଯାହା ଫଳରେ ଅନେକ ଲୋକ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଆହତ ହୋଇଛନ୍ତି। ଏହି ଦୁଃଖଦ ଘଟଣାରେ ମୃତକଙ୍କ ସଂଖ୍ୟା ନିଶ୍ଚିତ ହୋଇନଥିବା ସତ୍ତ୍ୱେ କିଛି ସୂଚନା ଅନୁସାରେ ଏହା 30ରୁ ଅଧିକ ହୋଇପାରେ ବୋଲି ଜଣାପଡ଼ିଛି। ଘଟଣାର ସୂଚନା ମିଳିବା ସହିତ ପ୍ରଶାସନ ଏବଂ ପୋଲିସ ପକ୍ଷରୁ ଆହତମାନଙ୍କୁ ଆଶୁ ଉଦ୍ଧାର କରି ନିକଟସ୍ଥ ଚିକିତ୍ସାଳୟକୁ ପଠାଯାଇଛି। ଏହି ଭାଗଦୌଡ଼ର ପରେ ଅଖିଳ ଭାରତୀୟ ଆଖାଡ଼ା ପରିଷଦ ଅଧ୍ୟକ୍ଷ ମହନ୍ତ ରବୀନ୍ଦ୍ର ପୁରୀ ଘୋଷଣା କରିଛନ୍ତି ଯେ ସନ୍ଥମାନେ ମୌନ ଅମାବାସ୍ୟାର ଅମୃତ ସ୍ନାନ ବାତିଲ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ଦୁଃଖଦ ଘଟଣା ପ୍ରତି ଦେଶର ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କ ଦୃଷ୍ଟି ଆକର୍ଷଣ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ସହିତ ଆଲୋଚନା କରି ଘଟଣାର ବିବରଣୀ ନେଇଛନ୍ତି ଏବଂ ଆବଶ୍ୟକ ସହାୟତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମଧ୍ୟ ଏକ ଉଚ୍ଚସ୍ତରୀୟ ବୈଠକ କରି ଘଟଣାର ସମୀକ୍ଷା କରିଛନ୍ତି ଏବଂ ଲୋକମାନଙ୍କୁ ଅଫବାରେ ବିଶ୍ୱାସ ନ କରିବାକୁ ଅନୁରୋଧ କରିଛନ୍ତି। ଏହି ଦୁଃଖଦ ଘଟଣା ପ୍ରତି ଦେଶବାସୀ ଶୋକ ପ୍ରକାଶ କରିଛନ୍ତି ଏବଂ ମୃତକମାନଙ୍କ ପରିବାର ପ୍ରତି ସମବେଦନା ଜଣାଇଛନ୍ତି। ଆହତମାନଙ୍କର ଶୀଘ୍ର ସୁସ୍ଥତା କାମନା କରାଯାଇଛି। ପ୍ରଶାସନ ପକ୍ଷରୁ ଏହି ଘଟଣାର କାରଣ ତଦନ୍ତ କରାଯାଇଛି ଏବଂ ଆଗାମୀ ଦିନରେ ଏପରି ଘଟଣା ପୁନରାବୃତ୍ତି ନ ହେବା ପାଇଁ ପ୍ରୟାସ ଆରମ୍ଭ କରାଯାଇଛି।